ଆମେ ସବୁବେଳେ କହୁଛନ୍ତି କିମ୍ବା କୌଣସି କୌଣସି ଭକ୍ତ ଅଛନ୍ତି ସବୁବେଳେ କହନ୍ତି କୃଷ୍ଣ କୃଷ୍ଣ, କିନ୍ତୁ ପ୍ରକୃତ ଭକ୍ତ ଯିଏ ନା ସେ ଭାବିବ ମୁଁ ଗୋଟାଏ ଜିଭରେ କୃଷ୍ଣ କୃଷ୍ଣ କହୁଛି, ଭଗବାନ ମତେ ହଜାରଟା ଜିଭ ଦେଇନଥାନ୍ତ, ମୁଁ ସବୁ ଜିଭରେ ଦିନ ରାତି ଖାଲି କୃଷ୍ଣ କୃଷ୍ଣ କହୁଥାନ୍ତି। କାହିଁକି ନା କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ। ଥରେ କୃଷ୍ଣ ନାଁଟା ଧରିଲେ ଯେତିକି ପାପ ବିନାଶ ହେଇଥାଏ, ଗୋଟେ ପାପି ତା ଜୀବନ କାଳରେ ସେତିକି ପାପ କରିପାରେ ନା। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହୁଛି। ଭକ୍ତ ହବ ତ କେମିତିକା ଭକ୍ତ ହବ? ଭଗବାନଙ୍କର ସମସ୍ତେ ଭକ୍ତ, ସମସ୍ତେ ପ୍ରଭୁଙ୍କ ସନ୍ତାନ। କିଏ ମାନୁ କିଏ ନ ମାନୁ, କିଏ ନାସ୍ତିକ ହଉ ଚାହେ କିଏ ଆସ୍ତିକ ହଉ, ସମସ୍ତେ ପ୍ରଭୁଙ୍କର ସନ୍ତାନ, ଏହା ସତ୍ୟ। ପରମ ପିତା ହଉଛନ୍ତି ଆମ ସମସ୍ତଙ୍କର ବାପା, ଏହା ସତ୍ୟ। ଗୋଟେ ସୁନ୍ଦର କଥା ଆଜ୍ଞା, ମହାରାଷ୍ଟ୍ରର କୃଷ୍ଣା ନଦୀ କୂଳରେ ପନ୍ଦରପୁର ବୋଲି ଗୋଟିଏ ଜାଗା ଅଛି। ସେଇଠି ଗୋଟିଏ ନୂଆ ବୋହୂ ନୂଆକୁ ବାହା ହେଇଛି, ତା ନାଁ ସକୁବାଇ। ଦେଖନ୍ତୁ, ଏ ଯୋଉ ନୂଆ ବୋହୂଟି ସକୁବାଇ, ଯେତେବେଳେ ତା ବାପ ଘରେ ଝିଅ ଅବସ୍ଥାରେ ଥିଲା, ସେବେଠୁ ସିଏ କୃଷ୍ଣଙ୍କ ପ୍ରତି ବହୁତ ଅନୁରକ୍ତା। ଯେତେବେଳେ ଟିକିଏ ସମୟ ପାଇବ ନା, କୃଷ୍ଣ କୃଷ୍ଣ ଓମ୍ ନମୋ ଭଗବତେ ବାସୁଦେବାୟ ସବୁବେଳେ ଡାକୁଥାଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ସବୁବେଳେ। ଆଉ ହଁ, ଛୋଟିଆ କୃଷ୍ଣଙ୍କର ମୂର୍ତ୍ତିଟିଏ ଘରେ ରଖି ଏ ସକୁବାଇ ପ୍ରତିଦିନ ପୂଜା କରେ। ପ୍ରଭୁଙ୍କର ଦୟାରୁ ସକୁର ବିବାହ ହେଇଗଲା। କୋଉଠି ନା କୃଷ୍ଣା ନଦୀ କୂଳରେ ମହାରାଷ୍ଟ୍ରର ସେ ପନ୍ଦାରପୁର ଗାଁରେ ତା ଶାଶୁଘର। ନୂଆ ବୋହୂ ହେଇକି ସେ ଘରକୁ ଗଲା। କେତେ ଆଶା, କେତେ ଆକାଂକ୍ଷା। ଏ ସକୁବାଇ ବୋଲି ଯୋଉ ବୋହୂ କୃଷ୍ଣ ଭକ୍ତ, ଦିନ ରାତି ଶାଶୁଘରେ ମଧ୍ୟ କୃଷ୍ଣ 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 ଶରଣಂ ଗଚ୍ଛାମି, କୃଷ୍ଣ ପଦାମ ଭଜାମି, ଅହಂ କୃଷ୍ଣ ସମର୍ପୟାମି, କୃଷ୍ଣ ସର୍ବତ୍ୱ ମେ, ସବୁବେଳେ କୃଷ୍ଣ କୃଷ୍ଣ ହଉଥାଏ। କିନ୍ତୁ ଯୋଉ ଶାଶୁ ଘରେ ସିଏ ବୋହୂ ହେଇକି ଅଛି, ତା ଶାଶୁ ଯିଏ ଭାରି ଦୁଷ୍ଟ। ସକୁ ଯେତେବେଳେ କୃଷ୍ଣ କୃଷ୍ଣ ହୁଏ, ଏମାନେ କେହି ସହିପାରନ୍ତିନି, ଏମାନେ ତାକୁ ଭଲ ପାଆନ୍ତିନି, ବହୁତ ନିର୍ଯାତନା ଦିଅନ୍ତି, ଗାଳି ମନ୍ଦ ବି ଦିଅନ୍ତି। କିନ୍ତୁ ସବୁ ପରେ ମଧ୍ୟ ସକୁର ସବୁବେଳେ ଭାବନା, ମୋ କୃଷ୍ଣ, ମୋ କେଶବ, ମୋ ଠାକୁରେ, ସବୁବେଳେ ଭାବନା। ଆଜ୍ଞା, ଦିନକର କଥା, ସେଇ ଗାଁ ପାଖରେ ଗୋଟିଏ ଗାଁରେ ଗୋଟିଏ ସତସଙ୍ଗ ହଉଥାଏ, ବଡ ଯଜ୍ଞ ଗୋଟେ ହଉଥାଏ, ଯୋଉ ଯଜ୍ଞକୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ମାନେ ଆସୁଥାନ୍ତି। ସାଧୁ ସଙ୍ଗ ତ କମ କଥା, ଯେତେବେଳେ ଇଏ ଶୁଣିଲା ବୋହୂ ସକୁ ଯେ ପାଖ ଗାଁରେ ହଉଛି ବଡ ଯଜ୍ଞ, ସାଧୁ ସନ୍ଥ ମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ବଡ ବଡ ଜ୍ଞାନୀ ଲୋକମାନେ ଆସୁଛନ୍ତି, ଯଜ୍ଞ ହଉଛି, ଭଗବାନ କୃଷ୍ଣଙ୍କ ନାଁରେ ଆହୁତି ଦିଆ ହଉଛି, ନିଜକୁ ସମ୍ଭାଳି ପାରିଲାନି। ଏ ବୋହୂ ସକୁ ବାହାରିଲା, ମୁଁ ଯଜ୍ଞ ଦେଖିବାକୁ ଯିବି, ସାଧୁମାନଙ୍କ ସହିତ ସଙ୍ଗତି କରିବି, ତାଙ୍କ ପାଖରେ ବସିବି, ଭଲ କଥା ଶୁଣିବି, କୃଷ୍ଣଙ୍କ କଥା ଶୁଣିବି। ହଁ, ଏଇଆ ଚିନ୍ତା କରି ଯେତେବେଳେ ବାହାରିଲା, ଶାଶୁ କହିଲା କୁଆଡେ ଯାଉଛୁ? କହିଲା ମା, ଯଜ୍ଞ ହଉଛି, ପ୍ରଭୁଙ୍କ ଯଜ୍ଞ, ସାଧୁମାନେ ଆସିଛନ୍ତି, ମୁଁ ଯିବି ଟିକେ। ଆରେ ଯିବୁ କାହା ସାଙ୍ଗରେ? କହିଲା କାହା ସାଙ୍ଗରେ ଯିବି ମା, ଏଇ ତ ସାଧୁ ସନ୍ଥ ମାନେ ଆମ ଘର ଦୁଆର ମୁହଁ ଦେଇକି ଯାଉଛନ୍ତି ନା, ମୁଁ ତାଙ୍କରି ସାଙ୍ଗରେ ପଳେଇବି, ଆଜି ରାତିରେ ସେଠି ରହିବି, ଯଜ୍ଞ ଦେଖିବି, ପୁଣି କାଲି ଏଇ ସାଧୁମାନଙ୍କ ସହିତ ଫେରି ଆସିବି। ମା ମତେ ଟିକେ ଅନୁମତି ଦିଅନ୍ତୁ, ଆପଣ ତ ଜାଣିଛନ୍ତି ମୁଁ କୃଷ୍ଣଙ୍କୁ କେତେ ଭଲ ପାଏ। ମା ମୁଁ ଅନୁରୋଧ କରୁଛି ମା, ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ ଯିବି, ଯଜ୍ଞ ଟିକେ ଦେଖିକି ଆସିବି, ମା ମନା କରନି ମା। ଶାଶୁ ଅନେଇଲା, ପୁଅକୁ ଡାକିଲା, କୁଆଡେ ଗଲୁ କିରେ? ପୁଅ କହିଲା ହଁ ମା, ଆଜ୍ଞାଧୀନ ପୁତ୍ର ନା, ହଁ ମା। ଆରେ ଇଏ କଣ ବାହାରୁଛି ଯିବ ଯଜ୍ଞ ଦେଖିବାକୁ, ପୁଣି ରାତିରେ ଯିବ, ପୁଣି ପର ପୁରୁଷଙ୍କ ସାଙ୍ଗରେ ଯିବ, ଆଁ କଣ ବାହାରୁଛି କିରେ? କହିଲା ମୁଁ କେମିତି ଜାଣିଲି, କଣ କରିବି କହୁନୁ ମା? କହିଲା ଶୁଣ, ଏ ବୋହୂକୁ ନେଇଯା, ଘର ମଝିରେ ଯୋଉ ଖୁଣ୍ଟଟା ନାହିଁ, କହିଲା ହଁ, ତାହେଲେ ସେ ଖୁଣ୍ଟରେ ଭଲ ଦଉଡ଼ି ଆଣି ଆକୁ ବାନ୍ଧି ଦେ, ଇଏ ରାତି ସାରା ଏଇଠି ବନ୍ଧା ହେଇକି ପଡ଼ିଥାଉ, ମୁଁ ଦେଖିବି ସେ କେମିତି ସେ କୃଷ୍ଣ ପାଖକୁ ଯିବ ଆଉ କୋଉ କୃଷ୍ଣ ଆସିକି ଆକୁ ଫିଟେଇବ। ହେଲା, ଆକୁ ବାନ୍ଧିଲୁ। ପୁଅ ତ ମାର ଆଜ୍ଞାଧୀନ ପୁତ୍ର ନା, ସକୁକୁ ନେଇଗଲା। ଘର ମଝିରେ ଯୋଉ ଖୁଣ୍ଟଟା, ଏ ଖୁଣ୍ଟରେ ଗୋଟେ ଶକ୍ତ ଦଉଡ଼ି ଆଣି ବୋହୂକୁ ଏମିତି ତା ସ୍ତ୍ରୀକୁ ବାନ୍ଧିଦେଲା, ଭିଡିକି ବାନ୍ଧିଦେଲା। ବହୁତ କଷ୍ଟ ହଉଥାଏ ସକୁକୁ। ବନ୍ଧା ହବା ଅବସ୍ଥାରେ ସକୁ ଡାକୁଥାଏ, କୃଷ୍ଣ ଶରଣମ ଗଚ୍ଛାମି, କୃଷ୍ଣ ପଦାମ ଭଜାମି, ଅହಂ କୃଷ୍ଣ ସମର୍ପୟାମି, କୃଷ୍ଣ ସର୍ବତ୍ୱ ମେ। ସେମିତି ବନ୍ଧା ହେଇଛି। କଣ ଆଜ୍ଞା, ଏ ବନ୍ଧନ ଫିଟିବ? ସକୁ ଯିବ ଯଜ୍ଞ ଦେଖିବାକୁ, କୃଷ୍ଣ କଥା ଶୁଣିବାକୁ, କଣ କୃଷ୍ଣ ସହାୟ ହେବେ ନା କଣ ହବ? ବିରତି।